Honorable Member Sri Pratap Chandra Pradhan. ମାନ୍ୟବର ଅଧ୍ୟକ୍ଷ ମହୋଦୟ, ମୋ ନିର୍ବାଚନ ମଣ୍ଡଳୀ ଅନୁଗୁଳର ଅନୁଗୁଳ ବ୍ଲକର ଗୋଟିଏ ବନ୍ତଳା ଅଞ୍ଚଳ ଅଛି, ଯେଉଁଠି ତାଙ୍କର ମୂଳ କାମ ହେଲା ଚାଷ। କିନ୍ତୁ ସେଠି ଗୋଟିଏ ଚାଷ ଚାଷୀମାନଙ୍କ ପାଇଁ ଗୋଟିଏ ହିଟସିଂ ପ୍ରୋଜେକ୍ଟ, ଯେଉଁ ମଧ୍ୟମ ଇରିଗେସନ୍ ପ୍ରୋଜେକ୍ଟ ଗୋଟିଏ ଆଜିକି 25-30 ବର୍ଷ ହେଲା ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିନ୍ତୁ ତାର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କେତେ ଦୂର ଅଗ୍ରଗତି ହେଇଛି ଏବଂ କେବେ ତାହା ସମ୍ପୂର୍ଣ୍ଣ ହେବ, ଯାହା ଚାଷୀମାନଙ୍କର ଏଇଟା ଗୋଟେ ଦାବି ଅଛି ସେ ଅଞ୍ଚଳର। କାରଣ ସେ ଜାଗାରେ ପନିପରିବାଠୁ ଆରମ୍ଭ କରି ପ୍ରାୟ ବିଭିନ୍ନ ପ୍ରକାର ଚାଷ, ଯେଉଁଠିକି ଓଡ଼ିଶାର ବିଭିନ୍ନ ଜାଗାକୁ ସେଠୁ ପ୍ରାୟ ଯାଏ, ରପ୍ତାନୀ ହୁଏ। ତେଣୁ ମୋର ଗୋଟିଏ କଥା ଯେ ସେ ଯେଉଁ ହିଟସିଂ ପ୍ରୋଜେକ୍ଟ କେତେ ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ଏବଂ ତାହା କେମିତି ତୁରନ୍ତ ସରିବ, ତା ପ୍ରତି ଧ୍ୟାନ ଦେଲେ ଚାଷୀମାନଙ୍କର ଯେଉଁ ଦାବି ଥିଲା ତାହା ବହୁତ ଦିନର ପୂରଣ ହେବ। ଏବଂ ଆଉ ଗୋଟିଏ କଥା, ସେ ବନ୍ତଳା ଅଞ୍ଚଳର ଗୋଟିଏ ଦମକଳ କେନ୍ଦ୍ର, ପୂର୍ବ ସରକାରରେ ଦମକଳ କେନ୍ଦ୍ର ସେଠି ପ୍ରତିଷ୍ଠା ହେବ ବୋଲି ଏବଂ ସେଠି ପୂଜା ବି ମଧ୍ୟ ହୋଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବନ୍ତଳା ଅଞ୍ଚଳରେ ସେ ଦମକଳ କେନ୍ଦ୍ରଟି ହେଇପାରିନାହିଁ। ତାହା କେମିତି ଆପଣଙ୍କ ଜରିଆରେ ସରକାରଙ୍କୁ ଜଣାଉଛି, ତାହା ତୁରନ୍ତ କେମିତି ହେଲେ ସେ ଅଞ୍ଚଳ ଆଜି ପର୍ଯ୍ୟନ୍ତ ବି ଯେଉଁ ଚାଷୀମାନେ ଅଛନ୍ତି, ଗରିବ ଲୋକ ଅଛି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ, ଯାହାଫଳରେ ସେଠି ନଡ଼ା ଘର ଅଛି, ଯାହାଫଳରେ କି ଘର ପୋଡ଼ି ହେଉଛି, ବିଭିନ୍ନ ଦୈବ ଦୁର୍ବିପାକ ମଧ୍ୟ ଘଟୁଛି। ତେଣୁ ସେ ଦମକଳ କେନ୍ଦ୍ରଟି କେମିତି ତୁରନ୍ତ ପ୍ରତିଷ୍ଠା ହୋଇପାରିବ, ତା ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ।